ନମସ୍କାର ଦୋସ୍ତ। କର୍ଣ୍ଣଙ୍କ ମୃତ୍ୟୁ ପରେ ଶେଷରେ ପରଶୁରାମ ଯୁଦ୍ଧଭୂମିକୁ କାହିଁକି ଆସିଥିଲେ, ତ ଚାଲନ୍ତୁ ଜାଣିବା। ଦୋସ୍ତ, ଦାନବୀର ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କ ବିନା ମହାଭାରତର କଳ୍ପନା ବି କରିହେବନି। ଆ ସାଥିରେ ଏକଥାକୁ ବି ମନା କରାଯାଇପାରିବନି କି କୌରବଙ୍କ ସେନାପତି କର୍ଣ୍ଣ ନିଜର ପ୍ରତିଦ୍ୱନ୍ଦ୍ୱୀ ଅର୍ଜୁନଙ୍କ ଠାରୁ ବି ବଡ଼ ମହାନ ଧନୁର୍ଦ୍ଧର ଯୋଦ୍ଧା ଥିଲେ, ଯାହାଙ୍କ ମହାନତାର ପ୍ରଶଂସା ସ୍ୱୟଂ ଭଗବାନ କୃଷ୍ଣ କରିଥିଲେ। ଆ ସାଥିରେ ବି ସେ ମହାନ ଦାନବୀର ବି ଥିଲେ, ଯିଏକି କିଛି ନ ଭାବି ଯୁଦ୍ଧର ପରିଣାମ ନ ଜାଣି କବଚ କୁଣ୍ଡଳ ଦାନରେ ଦେଇ ଦେଇଥିଲେ। କିନ୍ତୁ କୁହନ୍ତି କି କୁସଙ୍ଗତିର ପରିଣାମ ସଦାବେଳେ ଘାତକ ହୋଇଥାଏ, ଆଉ ଇଏ କର୍ଣ୍ଣଙ୍କ ସହ ଦୁର୍ଯ୍ୟୋଧନର ମିତ୍ରତା ହେବାର ପରିଣାମ ଥିଲା, ଯେଉଁ କାରଣରୁ ଏମାନେ ବହୁତ ବଡ଼ ଭୁଲ କରିଥିଲେ, ଯାହାକି କର୍ଣ୍ଣଙ୍କୁ ମହାଭାରତ ଯୁଦ୍ଧରେ କମଜୋର ବନେଇଦେଲା। ଶେଷରେ କର୍ଣ୍ଣଙ୍କ ମୃତ୍ୟୁର ବି କାରଣ ବି ହେଲା। ତ ଚାଲନ୍ତୁ ଏବେ ଜାଣିବା କି କର୍ଣ୍ଣ ନିଜର ଅନ୍ତିମ ନିଶ୍ୱାସ ନେଉଥିବା ସମୟରେ ସ୍ୱୟଂ ଭଗବାନ ପରଶୁରାମ ଯୁଦ୍ଧଭୂମିକୁ କାହିଁକି ଆସିଥିଲେ। ଆମେ ସମସ୍ତେ ଜାଣିଛେ କି ଭଗବାନ ପରଶୁରାମ କର୍ଣ୍ଣଙ୍କ ଅଭିଶାପ ଦେଇଥିଲେ, ଆଉ ଏହି ଅଭିଶାପ କଥା ବି ଆପଣମାନେ ଜାଣିଥିବେ। ପ୍ରକୃତରେ କର୍ଣ୍ଣ ଗୁରୁ ପରଶୁରାମଙ୍କ ପାଖରେ ପହଞ୍ଚି ତାଙ୍କୁ ମିଛ କହିଥିଲେ କି ସେ ଜଣେ ବ୍ରାହ୍ମଣ ପୁତ୍ର ବୋଲି, ଯେବେ କି ସେ ଜଣେ ଶୂଦ୍ର ପୁତ୍ର ଥିଲେ। ଆଉ ସେ ଏହି ମିଛ କାରଣରୁ ତାଙ୍କଠାରୁ ଶିକ୍ଷା ପାଇଥିଲେ। କିନ୍ତୁ ଏହାପରେ ଯେତେବେଳେ ପରଶୁରାମଙ୍କୁ ଏକଥାର ସତ୍ୟତା ଜଣାପଡ଼ିଲା, ତ ସେ କର୍ଣ୍ଣକୁ ଅଭିଶାପ ଦେଇଦେଲେ କି ଗୋଟେ ସମୟ ଯୁଦ୍ଧଭୂମିରେ ଏମିତି ପରିସ୍ଥିତି ଆସିବ ଯେବେ କି ତମେ ସମସ୍ତ ଶିକ୍ଷା ଭୁଲିଯିବ। ଆଉ ଯୁଦ୍ଧ ଶେଷ ସମୟରେ ଏମିତି ହିଁ ହେଲା କି ଯେବେ କର୍ଣ୍ଣ ନିଜର ସମସ୍ତ ବିଦ୍ୟାକୁ ଭୁଲି ଯାଇଥିଲେ, ତ ସେହି ସମୟର ଫାଇଦା ଉଠାଇ ଯେବେ ସେ ଯୁଦ୍ଧଭୂମିରେ ନିଜର ରଥଚକକୁ ଭୂମି ତଳୁ ଉଠାଉଥିଲେ, ତେବେ ଭଗବାନ କୃଷ୍ଣଙ୍କ କହିବା ଅନୁସାରେ ଅର୍ଜୁନ ଅସ୍ତ୍ର ଚଳାଇ କରି କର୍ଣ୍ଣଙ୍କ ବଧ କରିଦେଇଥିଲେ। ମହାଭାରତର ରଣଭୂମିରେ ଯେବେ କର୍ଣ୍ଣ ଅନ୍ତିମ ସମୟରେ ନିଶ୍ୱାସ ନେଉଥିଲେ, ତେବେ ଯାଇ ଭଗବାନ ପରଶୁରାମ ତାଙ୍କ ପାଖକୁ ଆସିଲେ ଆଉ ତାଙ୍କୁ କହିବାକୁ ଲାଗିଲେ, ହେ କର୍ଣ୍ଣ, ଏହି ଦିନ ପାଇଁ ମୁଁ ତୁମକୁ ଅଭିଶାପ ଦେଇଥିଲି। ହେ କର୍ଣ୍ଣ, ଏ ଯୁଦ୍ଧରେ ବିଜୟୀ ହେଲେ ତୁମକୁ କିଛି ବି ମିଳିବନି। ଯଦି ବାସୁଦେବ କୃଷ୍ଣ ଥିବା ସମୟରେ ତୁମେ ଯଦି ବିଜୟୀ ବି ହେଇଯାଅ, ତେବେ ତୁମେ କଙ୍କାଳ ହୋଇଯିବ। ସେଥିପାଇଁ ହେ ଦାନବୀର କର୍ଣ୍ଣ, ବିଜୟ ଉପରେ କେବଳ ପାଣ୍ଡବଙ୍କ ହିଁ ଅଧିକାର ଅଛି ଏବଂ ତାଙ୍କର ଅଧିକାର ହିଁ ଥିଲା। ଆଉ ଏହି ବିଜୟର ଅଧିକାର ନେବା ପାଇଁ ତୁମେ କେବେ ବି ସକ୍ଷମ ନୁହଁ। ସେଥିପାଇଁ ନିଜ ଭାଗ୍ୟ ସହ ସମ୍ବନ୍ଧ କରିନିଅ। ଅଭିମନ୍ୟୁ ହତ୍ୟାରେ ଭାଗ ନେଇ ତୁମେ ଦୁର୍ଯ୍ୟୋଧନ ସହ ପାପର ଭାଗିଦାରୀ ହୋଇଯାଇଛ। ସବୁକିଛି ଜାଣି ତୁମେ ନ ଜାଣିଲା ପରି ହୁଅନି କର୍ଣ୍ଣ। ହେ ପୁତ୍ର, ତୁମକୁ ମୋ ଆଶୀର୍ବାଦ ରହିଛି ସଦାବେଳେ। କିନ୍ତୁ ମନେ ରଖ, ମୃତ୍ୟୁଲୋକ ହେଉ କିମ୍ବା ସ୍ୱର୍ଗଲୋକ ହେଉ, ଯେବେ ବି ମହାନ ବୀରଙ୍କ ନାମ ନିଆଯିବ, ତେବେ ସେହି ସମୟରେ ସମସ୍ତ ବୀରଯୋଦ୍ଧା ତମରି ନାମରେ ଜୟ ଜୟକାର କରିବେ। ଦ୍ୱାପର ଯୁଗଠାରୁ ଆରମ୍ଭ କରି କଳିଯୁଗର ଶେଷ ପର୍ଯ୍ୟନ୍ତ ତମର ବିଜୟ କଥା ଏବଂ ତମର ଦାନବୀର କଥା ସବୁଠାରେ ଆଲୋଚନା ହେବ। ତମର ସମସ୍ତ ଜାଗାରେ ଜୟ ଜୟକାର ହେବ। ତ ଦୋସ୍ତ, ଇଏ ଥିଲା ଭଗବାନ ପରଶୁରାମଙ୍କ ଠାରୁ ମିଳିଥିବା କର୍ଣ୍ଣଙ୍କୁ ଅଭିଶାପର କଥା। ଆ ସାଥିରେ ଯୁଦ୍ଧଭୂମିରେ ପହଞ୍ଚି ପରଶୁରାମ କର୍ଣ୍ଣଙ୍କୁ ଏହି କଥା ହିଁ କହିଥିଲେ। ତ ଦୋସ୍ତ, ଆପଣଙ୍କ ଅନୁସାରେ କର୍ଣ୍ଣ ପ୍ରକୃତରେ କେତେ ଶକ୍ତିଶାଳୀ ଧନୁର୍ଦ୍ଧର ଥିଲେ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଆ ସାଥିରେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ ଦୋସ୍ତ। ଜୟ ଶ୍ରୀକୃଷ୍ଣ।